ମନସ୍କ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଉପରୁ ଫରଫର ହୋଇ ଅଗଣିତ ଭକ୍ତଙ୍କୁ ଘୋଷଯାତ୍ରା ପାଇଁ ଡାକୁଛି ପତିତ ପାବନ ବାନା। ଏଣେ ଝଲସୁଛି ସିଂହଦ୍ୱାର, ଝଲସୁଛି ମହାପ୍ରଭୁଙ୍କ ପ୍ରତୀକ୍ଷାରେ ଥିବା ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ। ପରମ୍ପରା ମୁତାବକ ଆଜି ସକାଳ ଧୂପ ସରିବା ପରେ ପୂଜା ପଣ୍ଡାମାନେ ତିନି ପାଳରୁ ଆଜ୍ଞାମାଳ ଆଣି ତିନି ରଥରେ ବିଜେ କରାଇଥିଲେ। ଏହାପରେ ରଥଖଳାରୁ ସିଂହଦ୍ୱାରକୁ ଟଣାଯାଇଥିଲା ତିନୋଟି ଯାକ ରଥ। ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥକୁ ଶ୍ରୀମନ୍ଦିର ସମ୍ମୁଖକୁ ଟଣାଯିବା ସମୟରେ ମଧ୍ୟ ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। जबलपुर एमपी से आए हुए हैं। क्या देखा आपने? अभी तो आज ही आए दर्शन के लिए सुबह। इधर बहुत अच्छा लग रहा है रथ यात्रा देख के, इसमें शामिल होने के लिए अंदर से बहुत सुकून मिल रहा है। इतनी दिनों की इच्छा थी, अब जाके प्रभु ने पूरी कर दी है। ऐसा लग रहा है कि वैकुंठ धाम में आ गए हैं। बिल्कुल आएंगे, कल आएंगे, जरूर आएंगे और मौका मिलेगा तो रस्सा पकड़ के खींचेंगे भी। बहुत अच्छा लग रहा है, बहुत खुशी हो रही है, बता नहीं सकते इतनी खुशी हो रही है। कल आएंगे आप? कल जरूर आएंगे, क्यों नहीं आएंगे, सुबह से आएंगे। ସେପଟେ ଘୋଷଯାତ୍ରା ପାଇଁ ଆଜି ନୀତି ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ସକାଳ ଛଅଟାରୁ ମଙ୍ଗଳ ଆଳତୀ ଆରମ୍ଭ ହେବା ପରେ ଆଠଟାରେ ସକାଳ ଧୂପ ପରେ ନଅରେ ରଥ ପ୍ରତିଷ୍ଠା ହେବ। ପରେ ସାଢ଼େ ନଅରୁ ପହଣ୍ଡି ଆରମ୍ଭ ହୋଇ ଦିନ ସାଢ଼େ ବାରଟାରେ ଶେଷ ହେବ। ଦିନ ସାଢ଼େ ଦୁଇଟାରେ ଛେରା ପହରା ପରେ ଚାରିଟା ସୁଦ୍ଧା ରଥ ଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ବଡ଼ ସିଙ୍ଗାର ବେଶ ପରେ ବର୍ତ୍ତମାନ ବାଉଟି କଣ୍ଟା ସେନାପଟା ଛେନାପଟା ଲାଗି ଆଜି ହେବ। ଦଇତାମାନଙ୍କର ମନ୍ଦିରରେ ପ୍ରବେଶ କରିବେ ଏବଂ କାର୍ଯ୍ୟ ବହୁତ ରାତି ଯାକ ଅଛି ଆଜି। ତେଣୁ ବଡ଼ ସିଙ୍ଗାର ଆଳତୀ ସରିଲା ପରେ ଶ୍ରୀଙ୍କ ବର୍ତ୍ତମାନ ତାପରେ ଯେ କାର୍ଯ୍ୟ ଅଛି, ବହୁତ କାର୍ଯ୍ୟ ଅଛି। ତେଣୁ ମନ୍ଦିରର ଯେଉଁ ଇଣ୍ଟରନାଲ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ ଚଞ୍ଚଳ ଭାବରେ କାମ କରିପାରିବେ, ଭଲ ଭାବରେ ହେବ ଏବଂ ରଥ କିଭଳି ଭାବରେ କାଲି ସରସୁନ୍ଦର ହୋଇପାରିବ ଏବଂ ବିଫୋର୍ ଟାଇମ୍ରେ କେମିତି କାମ ହେବ ଆମେ ସେ ପ୍ରସ୍ତୁତ ରହୁଛୁ। ପରିବେଶ ବହୁତ ବଦଳି ଯାଇଛି, ଏକଦମ ମୁକ୍ତ ପରିବେଶ ଭିତରେ ସବୁ କାର୍ଯ୍ୟ ଶୃଙ୍ଖଳା ସହ ଚାଲିଛି। ଗୋଟିଏ ପରେ ଗୋଟିଏ ଆମର ରଥଗୁଡ଼ିକ ରଥ ଖଳାରୁ ଯାଇ ପହଞ୍ଚିଲଣି ସିଂହଦ୍ୱାରରେ। ଦିଆହେଇଛି ସମୟ ସାରଣୀ ଦିଆହେଇଛି, ତାର ଆଗରୁ ମଧ୍ୟ ପହଣ୍ଡି ହେଇଯାଇପାରେ। ସରି ସରି ଆସୁଛି ପ୍ରତୀକ୍ଷା। ଦୁଇ ବର୍ଷର ଦୀର୍ଘ ବ୍ୟବଧାନ ପରେ ବଡ଼ଦାଣ୍ଡରେ ଏକାକାର ହେବେ ଭକ୍ତ ଓ ଭଗବାନ। ଭାବ ବିନୋଦିଆଙ୍କ ଚକାଆଖି ସହ ଚର୍ମଚକ୍ଷୁର ମିଳନ ପାଇଁ ବ୍ୟଗ୍ର ହେଲାଣି ଭକ୍ତ, ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର, ନାମ ସଂକୀର୍ତ୍ତନରେ ଉଛୁଳିଲାଣି ବଡ଼ଦାଣ୍ଡ। ତେବେ ଏବେ ଅପେକ୍ଷା ମହାବାହୁ ବଡ଼ ଠାକୁରଙ୍କୁ। ପୁରୀରୁ କ୍ୟାମେରା ପର୍ସନ ସନାତନ ଓ ଦୀପକଙ୍କ ସହ କାଳୁଚରଣ ଏବଂ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।